କେବେ ଭାବିଛନ୍ତି ଆମ ଭିତରର ଭାବନା ଆଉ ଅନୁଭୂତି ଆମେ ଦେଖୁଥିବା ବାହାର ଦୁନିଆକୁ ବଦଳି ଦେଇପାରେ? ଚାଲନ୍ତୁ ଆଜି ଆମେ ସେମିତି ଏକ ଗଭୀର କାହାଣୀ ଭିତରକୁ ଯିବା। ତେବେ ଆସନ୍ତୁ ସିଧା କାହାଣୀ ଭିତରକୁ ଯିବା। କଥାଟା ଆରମ୍ଭ ହୋଇଛି ମହାନ ଋଷି ବ୍ୟାସଙ୍କ ଏକ ପ୍ରବଚନରୁ। ଆଉ ସେଇଠି ହଠାତ୍ ଗୋଟେ ଦିବ୍ୟ ମତଭେଦ ସୃଷ୍ଟି ହେଲା। ତ ହେଲା କ'ଣ? ଋଷି ବ୍ୟାସ ନିଜ ପ୍ରବଚନରେ ଅଶୋକ ବାଟିକାର ସେହି ସୁନ୍ଦର ଫୁଲଗୁଡ଼ିକର ବର୍ଣ୍ଣନା କରୁଥିଲେ ଆଉ କହୁଥିଲେ ଫୁଲଗୁଡ଼ିକ ଥିଲା ଧଳା। କିନ୍ତୁ ସେତିକିବେଳେ ହଠାତ୍ ସେଠି ପ୍ରକଟ ହେଲେ ପବନପୁତ୍ର ହନୁମାନ, ଆଉ ସେ ସିଧା ସିଧା କହିଲେ, ଋଷି ବ୍ୟାସ ଭୁଲ କହୁଛନ୍ତି, ଫୁଲଗୁଡ଼ିକ ଧଳା ନୁହେଁ ବରଂ ଲାଲ ଥିଲା। ହନୁମାନଙ୍କ ଯୁକ୍ତି ଥିଲା ସେ ନିଜେ ସେଠାରେ ଥିଲେ, କିନ୍ତୁ ବ୍ୟାସ ବି ତ ନିଜ ଜ୍ଞାନ ଆଉ ଆସନର ମର୍ଯ୍ୟାଦା ଉପରେ ଅଟଳ ଥିଲେ। ତେବେ କଥାଟା ଏକଦମ ଅଟକିଗଲା। କିନ୍ତୁ ହନୁମାନ ବି ଛାଡ଼ିବାବାଲା ନଥିଲେ। ସେ ସିଧା ସ୍ୱର୍ଗକୁ ଗଲେ, ଜଣେ ଏମିତି ସାକ୍ଷୀଙ୍କୁ ଆଣିବା ପାଇଁ ଯାହାଙ୍କ କଥାକୁ କେହି କାଟିପାରିବେନି। ହନୁମାନ ଫେରିଲେ, କିନ୍ତୁ ଏକା ନୁହେଁ। ଖାଲି ଜଣେ ସାକ୍ଷୀ ନୁହଁ, ପୁରା ଦିବ୍ୟ ଦରବାରକୁ ସାଙ୍ଗରେ ନେଇକି ଆସିଲେ ସ୍ୱୟଂ ପ୍ରଭୁ ରାମ ଆଉ ମାତା ସୀତା। ପୁରା ଆତ୍ମବିଶ୍ୱାସର ସହ ହନୁମାନ ମାତା ସୀତାଙ୍କୁ କହିଲେ ଫୁଲର ପ୍ରକୃତ ରଙ୍ଗ କ'ଣ ଥିଲା ଋଷିଙ୍କୁ କହିବା ପାଇଁ। ତାଙ୍କର ପୁରା ବିଶ୍ୱାସ ଥିଲା ଯେ ମାତା ସୀତା ତାଙ୍କ କଥାକୁ ହିଁ ଠିକ୍ ବୋଲି କହିବେ, କାରଣ ସେ ତ ସେହିଠି ବନ୍ଦୀ ଥିଲେ। କିନ୍ତୁ ହେଲା କ'ଣ ଜାଣନ୍ତି? ମାତା ସୀତାଙ୍କ ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସେ କହିଲେ, ଋଷିବ୍ୟାସ ଠିକ୍ କହୁଛନ୍ତି। ଆଉ ତାପରେ ସେ ଯେଉଁ କାରଣ ଦେଲେ ତାହା ପୁରା ଯୁକ୍ତିର ମୁଢ଼ି ବଦଳାଇ ଦେଲା। ତ କଥାଟା ହେଲା, ମାତା ସୀତାଙ୍କୁ ବନ୍ଦୀ ଦେଖି ହନୁମାନଙ୍କ ମନରେ ଏତେ କ୍ରୋଧ ଆସିଯାଇଥିଲା ଯେ ତାଙ୍କ ଆଖି କ୍ରୋଧରେ ଲାଲ ହୋଇଯାଇଥିଲା। ଆଉ ସେଇ ଲାଲ ଆଖିରେ ସେ ଯାହା ଦେଖିଲେ ତାହା ତାଙ୍କୁ ଲାଲ ହିଁ ଦେଖାଗଲା। ମାନେ ତାଙ୍କ ଭାବନା ହିଁ ତାଙ୍କ ବାସ୍ତବତାକୁ ବଦଳାଇ ଦେଇଥିଲା। ଏଇ ଯେଉଁ କାହାଣୀଟି ଆମେ ଶୁଣିଲେ, ଏହା ଶ୍ରୀମଦ୍ ଭାଗବତମର ଗୋଟିଏ ବହୁତ ଗଭୀର କଥା ଆଡ଼କୁ ଇସାରା କରୁଛି। ପ୍ରଶ୍ନ ହେଉଛି, ଆମ ନିଜ ଭାବନା, ଆମ ନିଜ ଦୃଷ୍ଟିକୋଣକୁ ବାଦ୍ ଦେଲେ ଈଶ୍ୱରଙ୍କର ପ୍ରକୃତ ସ୍ୱରୂପ କ'ଣ ହୋଇପାରେ? ଆଚ୍ଛା, ତେବେ ଶାସ୍ତ୍ର କ'ଣ କହୁଛି? ଶାସ୍ତ୍ର ଅନୁସାରେ ଈଶ୍ୱରଙ୍କର ତିନୋଟି ମୂଳ ସ୍ୱରୂପ ଅଛି। ପ୍ରଥମତଃ ସତ୍ୟ, ଯାହା ଚିରନ୍ତନ। ଦ୍ୱିତୀୟରେ ଚୈତନ୍ୟ, ମାନେ ସେ କୌଣସି ଜଡ଼ବସ୍ତୁ ନୁହନ୍ତି, ଏକ ଜୀବନ୍ତ ଚେତନା। ଆଉ ତୃତୀୟରେ ହେଉଛି ଆନନ୍ଦ। କିନ୍ତୁ ଏଠି ଗୋଟେ ମଜା କଥା ଅଛି। ଆମେ ଯେଉଁ ଆନନ୍ଦ କଥା କହୁଛୁ ତାହା ସୁଖଠାରୁ ପୁରା ଅଲଗା। ଦେଖନ୍ତୁ, ସୁଖ କ'ଣ? ଶୋଷ ଲାଗିଲା, ପାଣି ପିଇଦେଲେ, ବାସ୍ ସୁଖ ମିଳିଗଲା, କଥା ସାରିଗଲା। କିନ୍ତୁ ଆନନ୍ଦ ହେଉଛି ଏକ ଏମିତି ଅନୁଭୂତି ଯାହାକୁ ଯେତେ ପାଇଲେ ତାହା ସେତେ ବଢ଼ି ବଢ଼ି ଚାଲେ। ଏଠି ଗୋଟେ ବଡ଼ ପ୍ରଶ୍ନ ଆସେ, ଯାହା ଅନେକଙ୍କ ମନରେ ଥାଏ। ଯଦି ଈଶ୍ୱର ସତରେ ଅଛନ୍ତି, ତେବେ ଯେଉଁମାନେ ତାଙ୍କୁ ଏତେ ବିଶ୍ୱାସ କରନ୍ତି ସେମାନଙ୍କ ଜୀବନରେ ଏତେ ଦୁଃଖ କଷ୍ଟ କାହିଁକି? ଶାସ୍ତ୍ର ଅନୁସାରେ ଆମେ ଯେଉଁ କଷ୍ଟ ପାଉ ତାକୁ ମୁଖ୍ୟତଃ ତିନି ଭାଗରେ ବଣ୍ଟାଯାଇପାରେ। କିଛି କଷ୍ଟ ଅନ୍ୟମାନଙ୍କ ପାଇଁ ହୁଏ, କିଛି ପ୍ରକୃତି ପାଇଁ ଯେମିତି ବନ୍ୟା, ବାତ୍ୟା, ଆଉ କିଛି କଷ୍ଟ ଆମ ନିଜ ଶରୀର ଆଉ ମନରୁ ହିଁ ଆସିଥାଏ। ତେବେ ଏହାର ଉତ୍ତର କ'ଣ? ଏହାର ଉତ୍ତର ପାଇଁ ଗୋଟେ ବହୁତ ସୁନ୍ଦର ଉଦାହରଣ ଦିଆଯାଇଛି। କୁହାଯାଏ ଯେ ବିଶ୍ୱାସ କ'ଣ କରେ ଜାଣନ୍ତି? ସେ ଦୁଃଖ କଷ୍ଟକୁ ଆସିବାରୁ ଅଟକାଇ ନାହିଁ, ବରଂ ଏହା ଏକ ଆନାସ୍ଥେସିଆ ବା ନିଶ୍ଚେତକ ଭଳି କାମ କରେ। ଭାବି ନିଅନ୍ତୁ, ଅପରେସନ୍ ତ ହେବ, କିନ୍ତୁ ଯଦି ଆନାସ୍ଥେସିଆ ଦିଆଯାଇଥାଏ ତେବେ ସେ କଷ୍ଟ ଅନୁଭବ ହୁଏନି। ଠିକ୍ ସେମିତି ବିଶ୍ୱାସ ଥିଲେ ଜୀବନର ବଡ଼ ବଡ଼ ସମସ୍ୟାଗୁଡ଼ିକୁ ସାମ୍ନା କରିବାର ଶକ୍ତି ମିଳେ, ହେଲେ ସେ କଷ୍ଟଟା ସେତେ ବାଧେନି। ଆଚ୍ଛା, ଏବେ ପୁଣି ଫେରିଆସିବା ସେ ହନୁମାନଙ୍କ କାହାଣୀକୁ। ତାଙ୍କର ଲାଲ ଆଖିର କଥା ଆମ ନିଜ ଜୀବନ ପାଇଁ କ'ଣ ଶିକ୍ଷା ଦିଏ ଟିକେ ଦେଖିବା। ଏହି ପୂରା ଆଲୋଚନାର ସାରାଂଶ ହେଉଛି, ଆମ ଭିତରର ଅବସ୍ଥା, ଆମ ଭାବନା, ଆମ ବିଶ୍ୱାସ, ଏସବୁ ହିଁ ସେହି ଚଷମା ପରି ଯାହା ଭିତର ଦେଇ ଆମେ ପୂରା ଦୁନିଆକୁ ଦେଖୁ। ତେବେ ଶେଷରେ ଗୋଟିଏ କଥା ଭାବିବା ପାଇଁ ରହିଲା। ଯଦି କ୍ରୋଧ ଭଳି ଗୋଟିଏ ଭାବନା ଜଣେ ଦେବତାଙ୍କ ପାଇଁ ଧଳା ଫୁଲକୁ ଲାଲ କରିଦେଇପାରିଲା, ତେବେ ଟିକେ ଭାବନ୍ତୁ ତ, ଆମ ନିଜର ଭାବନା, ଆମ କ୍ରୋଧ, ଭଲ ପାଇବା, ଘୃଣା, ଏସବୁ ଆମେ ଦେଖୁଥିବା